जय जगन्नाथ, जय जगन्नाथ, जय जगन्नाथ। नमस्कार ओडिशा, समस्त को संग्रामी अभिनंदन। बंधुगण, आपण मानक आज एक गुरुत्वपूर्ण बार्ता देवाप आसी आम आपण मानकर सहयोगे ओडिशा माटीरु चुक्ति भित्तिक प्रथा उच्छेद कले। आपण समस्ते ए लड़ेर नेतृत्व नौ थे जी जो था जो विभाग था, किंतु बड़ दुर्भाग्यर कथा जे आज पर्यंत दीर्घ छ मास परे मध्ये विभिन्न विभाग नियमित हो सारा पर किसी विभाग रे ताको कार्यकारी करा जाए ना। विशेष करे जूनियर टीचर हंतु, हाई स्कूल शिक्षक हंतु, शिक्षा स्वास्थ्य विभाग रे जो माने नर्सिंग अफिसर अछंती, लैबोरेटरी टेक्नीशियन अछंती, फार्मासिस्ट अछंती, मेल वर्कर अछंती, मेल और फीमेल वर्कर अछंती, से मानन कथा आज योजना कार्यकारी होइ नै। विशेष करी एबे दुई दिन हला जो हाई स्कूल शिक्षक मानकर आंदोलन चली, से आंदोलन कौन से आवश्यकता नथिला, काहेकि शिक्षक कर्मचारी के आंदोलन करिया पई चाहू नथिले। सब विभाग परि जदि गणेश विभाग विभाग नियमित घोषणा करथांते ताहाले खरा रे आसी कि एते दिन हला आंदोलन कर नथांते। आमे ए बाबद राज्य सरकार को मुख्य शासन सचिव को अवगत करथलु, पूर्वर मध्य ए सब जो विभाग रही जाइछि आमे आशा करथलु शेष समय रे मुख्य शासन सचिव करिवे बोली। विशेष करी हाई स्कूल हो जूनियर शिक्षक समस्या आउ इंडक्टेड जो नर्सिंग अफिसर अलग माने जो अछन्थे, किंतु जेहेतु हाई स्कूल कर शेष पर्यायर पहुंचि इंडक्टर नर्सिंग अफिसर अलग मान जो नेतृत्व अच्छा हेल्थ विभाग नेतृत्व मान नौ बाबद मिलित भाव आलोचना चलती फाइल आग को जाए बाबद विभिन्न अधिकारी सहित आलोचना जारी रही। आशा जे से बाबद राज्य सरकार बहुत जल्दी आग को ने आम से बाबद कथा भी हवा कौन जदि जदि आग को न बढ़े फाइल ताहले आम विकल्प था अवलम्बन करू। आज विशेष करी जो माने हाई स्कूल शिक्षक माने आंदोलन रे अछंती से जे एटा आंदोलन केवल विभाग पाई आंदोलन कराई विभाग जाणी शुणी हैरान कर शिक्षक शिक्षयित्री मानक आम दुई दिन आंदोलन रे दुई दिन पूर्व भी आंदोलन हो सारी पूर्व भी अलग मैंने बस सब प्रयास कर सब शिक्षक नेतृत्व यथाशीघ्र हाईस्कल रेगुलर जेहेतु मान्यवर मंत्री निजे गणमाध्यम बहुत जल्दी अर्डर बाहर बोली मान्यवर मंत्री भरोसा अच्छी मान्यवर मंत्री निर्देश को विभाग कार्यकारी काली मध्य विभाग सहित आलोचना कराइला। विभाग तरफ प्रतिश्रुति आसला गोटे दिन अपेक्षा करूँ आम जेहेतु अधिकारी मानते गोटे दिन अपेक्षा करने आसीजो पूर्ण भरोसा अच्छी निहाती आज अर्डर बाहर जेहेतु मान्यवर मंत्री गणमाध्यम प्रतिनिधि मान को कही सारी बहुत जल्दी अर्डर बाहर आम आशा करूँ का बाहर बोली। हाँ किसी अधिकारी अनुपस्थित थे अगर काम से का बाहर हालांकि आज आशा अच्छी बाहर विशेषकर गणमाध्यम प्रतिनिधि धन्यवाद से माने बहुत मात्र सहयोग कले न्यूज प्रसारण कले आज आज बाहरी जीव से नोटिस टी जो मेमो खाली हवा कथा काम तो सरी से मुख्यमंत्री मान्यवर मुख्यमंत्री घोषणा कर सारी। विशेषकर जो प्रसंग अच्छी जूनियर शिक्षक समस्या
ଆମେ ଦୀର୍ଘଦିନ ଧରି ଲଢ଼େଇ ଲଢ଼ୁଥିଲୁ। ଆମେ ମୋର ନୁହେଁ ତ ଆମ ସମସ୍ତଙ୍କର ନେତୃତ୍ୱ ଯିଏ ନେଉଥିଲେ ପ୍ରଭାତ ମାନ ସାର୍, ତାଙ୍କ ନେତୃତ୍ୱରେ ଆମେ ଲଢ଼େଇ ବହୁତ ଚୁକ୍ତି ଭିତ୍ତିକ ଲଢ଼ିଥିଲୁ। ଆପଣମାନେ ସମସ୍ତେ ଯିଏ ଯୋଉଠି ଥାନ୍ତି, ସ୍କୁଲ ଟିଚର ହେଇଥାନ୍ତୁ, ନର୍ସିଂ, ଫାର୍ମାସିଷ୍ଟ, ପୋଲିସ ଫୋଲିସ ସବୁ ନେତୃତ୍ୱ ନେଉଥିଲେ, ସବୁ ଜିଲ୍ଲା ସବୁ ବ୍ଲକର ଆପଣମାନଙ୍କ ନେତୃତ୍ୱରେ ଆମେ ଚୁକ୍ତି ଭିତ୍ତିକ ଉଚ୍ଛେଦ କଲୁ। ଆଉ ଆପଣମାନଙ୍କୁ ଗୋଟେ ନିବେଦନ ଯେ ଅନ୍ୟ ଯୋଉମାନେ ରହିଲେ ବିଶେଷ କରି ଜୁନିୟର ଶିକ୍ଷକ ମାନଙ୍କ ସମସ୍ୟା, ଆମେ ସମସ୍ତଙ୍କର ଯୋଉ ନେତୃତ୍ୱ ଥିଲେ ଓଡ଼ିଶାର ଆମେ ପରାମର୍ଶ କରୁଛୁ, ମିଟିଂ ବି ସରିଛି। ଆମେ ଜୁନିୟର ଶିକ୍ଷକ, ଅନ୍ୟ ଯୋଉ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ନର୍ସିଂ ଅଫିସର, ଅନ୍ୟମାନେ ଯୋଉମାନେ ଅଛନ୍ତି, ବିଶେଷ କରିବି ଅନ୍ୟ ବିଭାଗ ଯୋଉମାନେ ଅଛନ୍ତି ତା ପାଇଁ ଲଢ଼ିବ। ଯେହେତୁ ଜୁନିୟର ଶିକ୍ଷକ ମାନେ 2013 ରୁଲ ଭିତରେ ଆସୁନଥିଲେ, ସେଥିପାଇଁ ସେ ସମୟରେ ଯେତେବେଳେ ଘୋଷଣା ହେବାକୁ ଥିଲା ସେତେବେଳେ ରଖିଦେଲେ, କିନ୍ତୁ ଆମର ଯେତେବେଳେ ଆଲୋଚନା ହେଇଥିଲା, ସେମାନେ ନେତୃତ୍ୱ ମାନେ ଥିଲେ, ଆମେ ଗୋଟେ କଥା କହିଥିଲୁ ଯେତେବେଳେ ଘୋଷଣା ହେବ ଜୁନିୟର ଶିକ୍ଷକଙ୍କ ସମସ୍ୟା ଏକାଥରେ ସମାଧାନ ହେଇକି ଘୋଷଣା ହେବ ବୋଲି। ଆମେ କେବେ ଚାହିଁନଥିଲୁ ଯେ ଅଲଗା ଅଲଗା ଘୋଷଣା ହଉ ବୋଲି। ସମସ୍ତ ଲିଡର ଥିଲେ, ତାଙ୍କ ଲିଡର ବି କହିଥିଲେ ଯେ ଏକା ସାଙ୍ଗରେ ଘୋଷଣା ହେବ ବୋଲି। ଆମେ ମଧ୍ୟ ଫୋନ ଯେତେବେଳେ ସରକାରଙ୍କ ତରଫରୁ ଆସିଥିଲା, ଆମର ଉପଦେଷ୍ଟା ପ୍ରଭାତ ମାନ ସାର୍ଙ୍କ ପାଖକୁ, ଆମେ ସେଇ କଥାକୁ ଧରିଥିଲୁ, ନାଇଁ ସାର୍ ଆପଣ ଏକା ସାଙ୍ଗରେ ଘୋଷଣା କରନ୍ତୁ। ଯେହେତୁ ସରକାର ପୁଣି ପ୍ରତିଶ୍ରୁତି ଦେଲେ, ଆମେ ଏବେ ତ ସେ ରୁଲ୍ ନଥିଲେ, ଅଲଗା କଲେ ଅନ୍ୟମାନଙ୍କ ପାଇଁ ବି ସେଟା ଇଏ ହେଇଯିବ, ଆମେ ତାଙ୍କର ବହୁତ ଜଲ୍ଦି କରୁଛୁ ବୋଲି ତାଙ୍କ ନେତୃତ୍ୱଙ୍କ ସାମ୍ନାରେ ସରକାରଙ୍କର ପ୍ରତିନିଧି ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ବହୁତ ବାର କହିଛୁ, ପ୍ରତିଶ୍ରୁତି ଦେଇଥିଲେ। ଶେଷ ସମୟରେ ଆମେ ଆଶା କରୁଥିଲୁ ଯେ କିଛି ଗୋଟେ ସମାଧାନ କରିବେ, ଯେହେତୁ ମାନ୍ୟବର ମୁଖ୍ୟ ଶାସନ ସଚିବ ଅବସର ନେଇଗଲେ, ଆମେ ଆଶାରେ ଆଶା ରହିଗଲା। ତାପରେ ଆମେ ସବୁ ବିଭାଗର ସାହାଯ୍ୟ ଲୋଡ଼ିଲୁ, ସବୁ ବିଭାଗର ନେତୃତ୍ୱ, ଜିଲ୍ଲା ସଭାପତି, ବ୍ଲକ ସଭାପତି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେବା ପାଇଁ ପ୍ରକାଶ କଲେ। ଆମେ ଜୁନିୟର ଟିଚରଙ୍କ ପାଇଁ ଆନ୍ଦୋଳନ ଲଢ଼ିବା ପାଇଁ ଯାଉଛୁ, ଜୁନିୟର ଟିଚର ବିକଳ୍ପ ଦେଇଛୁ, ଜୁନିୟର ଟିଚର ନିଜେ ଆନ୍ଦୋଳନ ଡାକିବେ, କିମ୍ବା ତାଙ୍କର ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କ ନେତୃତ୍ୱଙ୍କୁ ପରାମର୍ଶ ନେଇକି ସେମାନେ ଆନ୍ଦୋଳନ ଡାକିବେ, କିମ୍ବା ଓଜିସିଏ ଆନ୍ଦୋଳନ ଡାକିବ, କିମ୍ବା ଅନ୍ୟ ବିକଳ୍ପ, ସବୁ ବିକଳ୍ପ ଦିଆଯାଇଛି। ଯେଉଁଥିରେ ହେବ ଓଡ଼ିଶାର କର୍ମଚାରୀ, ସେ ପୋଲିସ ହେଇଥାନ୍ତୁ, ନର୍ସିଂ ହେଇଥାନ୍ତୁ, ଆଇସିଟି ସୁପରଭାଇଜର ହେଇଥାନ୍ତୁ, ଗୋଟେ କ୍ଲରିକାଲ ଏମ୍ପ୍ଲୟ ହେଇଥାନ୍ତୁ, ଯିଏ ବି ଯାଇଥାନ୍ତୁ, ସମସ୍ତେ ସହଯୋଗ ଦେବେ, କାରଣ ସମସ୍ତେ ମିଳିତ ଭାବରେ ଲଢ଼ି ଓଡ଼ିଶା ମାଟିରୁ ଚୁକ୍ତି ଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। ଗୋଟେ ଅନ୍ୟ ଜଣେ ଶିକ୍ଷକ କର୍ମଚାରୀଟେ ରେଗୁଲାର ହେଇକି ପ୍ରମୋସନ ମଧ୍ୟ ପାଇଲେ, ସେତିକି ବେଳେ ଅନ୍ୟ ଜଣେ ତାଙ୍କର ପାଖରେ କାମ କରୁଥିବା ଗୋଟେ ଅସହାୟ ଶିକ୍ଷକ 12-13 ହଜାର ଟଙ୍କାରେ କାମ କରୁଥିବ, ଏଇଟା ଆମେ କେବେ ବି ଆମକୁ ଭଲ ଲାଗି ନାହିଁ। ଆମେ ଦିନ ରାତି କାମ କରୁଛୁ, ଜଗନ୍ନାଥ ଅଛନ୍ତି, ସବୁ ଦେଖୁଛନ୍ତି, ଆମେ ସମାଲୋଚନାକୁ ଗ୍ରହଣ କରିଛୁ। ଆମେ ଯେହେତୁ ଆମେ ସରକାର ନୁହେଁ, ଆମେ ସରକାରଙ୍କୁ ସବୁବେଳେ ନିବେଦନ କରୁଛୁ ଯେ ଏଇ ସମସ୍ୟାଟା ରହିଛି, ଏ ବାବଦରେ ମଧ୍ୟ ନୂତନ ଶାସନ ସଚିବ ଆଉ ଯୋଉ ମିନିଷ୍ଟ୍ରାଲ କମିଟି ଅଛି ତାଙ୍କୁ ଅବଗତ କରାଇସାରିଛୁ ଲିଖିତ ଭାବରେ, ଅନ୍ୟ ଅଧିକାରୀଙ୍କ ମାନଙ୍କ ସହିତ ବି ଆଲୋଚନା ସରିଛି। ଯଦି ଏ ବାବଦରେ ନିଷ୍ପତ୍ତି ନ ନିଅନ୍ତି, ଆମେ ଆନ୍ଦୋଳନ କରିବୁ, ଯାହା ହେବ ଦେଖାଯିବ। ଆମେ କିଛି ବି ଜାଣିନୁ, ଆମେ ହକ୍ ଆଉ ସ୍ୱାଭିମାନ ପାଇଁ ଲଢ଼େଇ କରୁଛୁ, ଯେଉଁମାନେ ଆମ ସହିତ ଥିଲେ ଆମେ ଆନ୍ଦୋଳନ କରିବୁ। ହଁ, କିଛି ବନ୍ଧୁ କହିବେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଆନ୍ଦୋଳନ ଘୋଷଣା ହେଉନଥିଲା, ଆମେ ସବୁବେଳେ ସମୟକୁ ଅପେକ୍ଷା କରିଥିଲୁ, 2017ରୁ ଆନ୍ଦୋଳନ କରୁଥିଲୁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ଆଉ ତାର ନେତୃତ୍ୱ ମାନେ ଯେଉଁମାନେ ଓଜିସିର ନେତୃତ୍ୱ ବ୍ଲକ ଲିଡର ପାଖରୁ ଯେଉଁ ଅଫିସରେ ଥିବା ସେମାନେ ଯେତେବେଳେ ପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଦେଇଛନ୍ତି, କାରଣ ଯେହେତୁ ମାନ୍ୟବର ମୁଖ୍ୟ ଶାସନ ସଚିବ ତାଙ୍କର ଅଧିକାରୀ ଅନ୍ୟମାନେ କହୁଥିଲେ କିଛି ଗୋଟେ ବାଟ ବାହାରୁଛି, ଆମେ ଅପେକ୍ଷା କରି ରହିଥିଲୁ ଯେ କାଳେ କରିବେ ବୋଲି, ଆଉ ପ୍ରତିଶ୍ରୁତି ବି ପୁରା ଦେଇଥିଲେ ସମସ୍ତଙ୍କ ସାମ୍ନାରେ, ଯେତେବେଳେ ଆଲୋଚନା ହେଇଥିଲା ସେତେବେଳେ ଜୁନିୟର ଟିଚର ଲିଡର ମାନେ ଥିଲେ ବି ସେତେବେଳେ ବି କହିଥିଲେ ବି ନା ଆମେ ଘୋଷଣା କରିବୁ, କିନ୍ତୁ ଶେଷ ସମୟରେ ମନା କଲେ, ପୁଣି ପ୍ରତିଶ୍ରୁତି ରହିଲା 2-3 ମାସ ପର୍ଯ୍ୟନ୍ତ। ତାପରେ ଯେତେବେଳେ ମନା କଲେ ସେତେବେଳେ ଭାବୁଥିବେ ଆପଣ ଆନ୍ଦୋଳନ କରିବା ପାଇଁ, ସେତେବେଳେ ଅନ୍ୟ ଅଫିସର ମାନେ କହୁଥିଲେ ହଁ କିଛି ବାଟ ବାହାର କରିବା ପାଇଁ, ଆମେ ମଧ୍ୟ ସମସ୍ତ ଲିଡରଙ୍କୁ ନେଇକି ଅର୍ଥ ଆମର ଯିଏ ସମସ୍ତଙ୍କୁ ଆଲୋଚନା କରେଇଛୁ ଏ ବାବଦରେ, ଆଉ ଆମେ ବହୁତ ଜଲ୍ଦି ଲଢ଼େଇ ଲଢ଼ିବୁ। ଆଉ ଅନ୍ୟମାନେ ବି ଯୋଉ ବିଭାଗରେ ଆମର ଯୋଉମାନେ ସାହାଯ୍ୟ ଚାହୁଁଛନ୍ତି, ମାନେ ଅନ୍ୟ ଯୋଉମାନେ କଣ୍ଟ୍ରାକ୍ଚୁଆଲ ରହିଯାଇଛନ୍ତି ବହୁତ ବର୍ଷ ପାଇଁ, ଆମେ ମଧ୍ୟ ଯିବା ବାବଦରେ ଏଇଟା ସହିଲେ ଆମେ ଲେଖିକି ଦେଇଛୁ, ତାପରେ ପରେ
ଆଲୋଚନା ବି କରୁଛୁ, ସରକାର ମଧ୍ୟ ତା ପାଇଁ ନିଷ୍ପତ୍ତି ନେବେ ବୋଲି ଅନୁରୋଧ ରହିବ ଏବଂ ସହଯୋଗ ବି ରହିବ ସବୁମାନଙ୍କ ପାଇଁ। ଆଉ ବିଶେଷ କରି ଆମ ପାଖରେ ଜିଭ ହେଇଥାଉ, ଏ ଆଉଟସୋର୍ସିଂ ଆନ୍ଦୋଳନ ହେଇଥାଉ, ଆଉଟସୋର୍ସିଂ ମାନେ ବହୁତ ବର୍ଷ ହେଲାଣି ଗତି ଖଟୁଛନ୍ତି, ତାଙ୍କ ପାଇଁ ମଧ୍ୟ ନିୟମ ସରକାର କରୁଛନ୍ତି। ଗୋଟେ ବିନା କାରଣରେ ଗୋଟେ ଶିକ୍ଷକ ମାନେ ସ୍କୁଲରେ ଚାକିରି କରିଥାଉ, ଯେକୌଣସି ଅଫିସ ଚାକିରି କରିଥାଉ, ତାଙ୍କୁ ବାହାର କରିଦେଉଛନ୍ତି। ଯଦି ସେ ଅଫିସରଙ୍କର ଟିକେ କ'ଣ ଅସୁବିଧା ହେଲା, 15-20 ବର୍ଷ ଚାକିରି କରିକି ବାହାର କରିଦେଉଛନ୍ତି। ମୁଖ୍ୟ ଶାସନ ସଚିବ ତାଙ୍କ ସହିତ ଲାଷ୍ଟ ଆନ୍ଦୋଳନ ହେଇଥିଲା ପ୍ରଭାତ ମାନ ସାର୍ଙ୍କ ନେତୃତ୍ୱରେ, ତାଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର କିଛି କରିବେ, ସେ ନିୟମିତ କରନ୍ତୁ, ଜବ୍ ସିକ୍ୟୁରିଟି କରନ୍ତୁ, ଯାହା ବି କରନ୍ତୁ ସରକାର ନିଷ୍ପତ୍ତି ନେବେ। ଆଉ ସେମାନେ ଲଢୁଛନ୍ତି, ଆଉ ଆମର ବି ସହଯୋଗ ରହିବ, କାରଣ ଆମେ ଗୋଟେ ମାନବିକତା ପରିଚୟ ଦେଉଛି, ସରକାର ବି ସେଇ ମାନବିକତାରେ ତାଙ୍କ ପାଇଁ ନିୟମ ଆଣିବ। ନିୟମ ସବୁ ସରକାର କରିଛନ୍ତି, ସରକାର ବି ବହୁତ ନିୟମକୁ ପରିବର୍ତ୍ତନ କରିଛନ୍ତି। ଆଉ ରହିଲା 2013 ପୂର୍ବ କର୍ମଚାରୀଙ୍କ କଥା, ଶିକ୍ଷକ କର୍ମଚାରୀଙ୍କ କଥା, ସେମାନଙ୍କ କଥା ବି ଆମେ ଆଲୋଚନା କରୁଛୁ, ସବୁବେଳେ କହିଛୁ। ବହୁତ ଯେତେବେଳେ ଆର୍ଥିକ ଦୁରାବସ୍ଥା ଥିଲା, ସେମାନେ ରାଜ୍ୟକୁ ସହଯୋଗ କରିଥିଲେ, ସେମାନଙ୍କ କଥା ବି ବିଚାର କରାଯାଉ। ଆମେ ମୁଖ୍ୟ ପୂର୍ବତନ ମୁଖ୍ୟ ଶାସନ ସଚିବ ଯେତେବେଳେ ଆଲୋଚନା ହେଇଥିଲା ପ୍ରଭାସ ମାନ ସାର, ଅନ୍ୟମାନେ ଯେତେବେଳେ ଥିଲେ ବି ଆମେ କହିଛୁ, ସିନିୟର ଜୁନିୟରଟି ଆପଣ ହେଇଗଲାଣି, ସେଟାକୁ ସମାଧାନ ତୁରନ୍ତ କରନ୍ତୁ, ଯେହେତୁ ଏବେ ଗଣଶିକ୍ଷା ବିଭାଗର ଗୋଟେ ଅର୍ଡର ବାହାରୁଛି, ତାକୁ କାର୍ଯ୍ୟକାରୀ କରାହବ, ନହେଲେ ଯିଏ ଗୋଟେ ଷ୍ଟାଣ୍ଡିଂ ଅର୍ଡର ବାହାରିବ। ଆମେ ବି ଯାହା କହୁଛୁ ସେଟା ଯାହା ଅଧିକାରୀ କହୁଛନ୍ତି ଆମେ କହୁଛୁ, ଆମେ ଏଟା କହୁଛୁ ଏଟା ହେଇନଥିଲା ବୋଲି ଆମେ କିଛି ନୁହଁ, ଆମେ ଗୋଟେ ସାଧାରଣ କର୍ମଚାରୀ, ଆମେ ସମସ୍ତେ ମିଳିତ ଭାବରେ ଲଢେଇ କରୁଛେ, ଯାହା ସୁବିଧା ଅସୁବିଧା ହେବ ଆମେ ମିଳିତ ଭାବରେ ବସିବା, ଆମେ ସମସ୍ତେ ଇଏ କରିବା। ଆଉ ଗୋଟିଏ ଆମର ସଫଳତାର ମୂଳ ମନ୍ତ୍ର, ଆମେ ସମସ୍ତେ ଏକ ହେଇକି ରହିଛେ, ସମସ୍ତେ ସହଯୋଗରେ, ଯେଉଁଭଳିଆ ଓଡ଼ିଶା ମାଟିରୁ ଚୁକ୍ତି ଭିତ୍ତିକ ପ୍ରଥା ଉଚ୍ଛେଦ ହେଇଥିଲା, ଆଗକୁ ମଧ୍ୟ ସେମିତି କାର୍ଯ୍ୟ ଜାରି ରହିବ। ଆପଣମାନେ ଜାଣିଥିବେ ଓଲ୍ଡ ପେନ୍ସନ୍ ପାଇଁ ମଧ୍ୟ ଲଢେଇ ଆରମ୍ଭ ହେଇଛି, ଆମେ ମଧ୍ୟ ଦିଲ୍ଲୀ ଯାଇଥିଲୁ, ଏ ବାବଦରେ ମଧ୍ୟ ସବୁ ରାଜ୍ୟ ଯେଉଁମାନେ ଲଢି ସାରିଲେଣି, ମାନେ ଲଢିକି ପାଇସାରିଲେଣି, ସେମାନେ ମଧ୍ୟ ତାଙ୍କର ଗୁରୁମନ୍ତ୍ର ଶୁଣିଲୁ। ଆମର ଜେନେରାଲ ସେକ୍ରେଟାରୀ ଆମ ସହିତ ବି ଯାଇଥିଲେ ଓଜିସିଆର, ଆମର ଏନ୍ପିଏସ୍ର, ଆମେ ସେ ବାବଦରେ ସବୁ ଆପଣମାନଙ୍କ ସହିତ ଆଲୋଚନା ବି କରିବୁ ପରେ, ହେଲ୍ଥ ଇନ୍ସୁରାନ୍ସ ହଉ, ଜିଏସ୍ ହେଇଥାଉ, ଯେତେ କମନ୍ ଇସ୍ୟୁ ପାଇଁ ଓଡ଼ିଶା କର୍ମଚାରୀ ଏକ, ଆଉ ଓଡ଼ିଶାରେ ଯେଉଁମାନେ ସବୁ ରାଜ୍ୟରୁ ଆସିଥିଲେ ବହୁତ ବହୁତ ଧନ୍ୟବାଦ ଦେଲେ, ଯେ କର୍ମଚାରୀମାନେ ଏକ ହେଇକି ଆପଣ ବହୁତ ଭଲ ଲଢେଇ କରୁଛନ୍ତି ନିଜ ହକ୍ ପାଇଁ। ପୁଣି ଥରେ କହିବି, ଆମେ ସମସ୍ତଙ୍କ ପାଇଁ, ସେ ଯେଉଁ ଅଫିସରେ ଥାନ୍ତୁ, ଯେକୌଣସି କର୍ମଚାରୀ ହେଇଥାନ୍ତୁ, ଆମେ ସମସ୍ତେ ବସିକି ସୁଖ ଦୁଃଖ ମାନେ ଯେଉଁଭଳିଆ ହେଉଛନ୍ତି, ସମସ୍ୟା ସମାଧାନ କରିବା ପାଇଁ ବି କଥା ହୁଅନ୍ତୁ। ଆମେ ସମସ୍ତଙ୍କ ସହଯୋଗରେ, ଆମେ ଯେଉଁମାନେ ଆମ ସହିତ ଥିଲେ, ଆମେ ସେମାନଙ୍କୁ ଏ ମୁକ୍ତି, ଏ ଯେଉଁ ଅସହାୟ ରହିଛନ୍ତି, ଦୁଃଖୀ ରହିଛନ୍ତି, ତାହାକୁ ଆମ ମୁହଁରେ ହସ ଫେରାଇବା। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ଆମେ ଆଜି ଆଶା ଯେ ଜୁନିୟର ଟିଚରଙ୍କ ଯେଉଁ ସମସ୍ୟା ଅଛି, ଏ ବାବଦରେ ଆମେ ମଧ୍ୟ ମିଟିଂ କରିଥିଲୁ, ଏ ବାବଦରେ ମଧ୍ୟ ନିଷ୍ପତ୍ତି ନିଆ ସରିଛି, ଆମେ ଅପେକ୍ଷା କରୁଛୁ। ତା ସହିତ ଆଜି ଯେହେତୁ ମାନ୍ୟବର ମୁଖ୍ୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମାନ୍ୟବର ମନ୍ତ୍ରୀ କହିସାରିଛନ୍ତି, ଆଜି ଅର୍ଡର ବାହାରିବ, ଆମର ସେ ବିଶ୍ୱାସ ମଧ୍ୟ ଅଛି, ବିଭାଗ ମଧ୍ୟ କାଲି ପ୍ରତିଶ୍ରୁତି ଦେଇଛନ୍ତି ଆଜି ଅର୍ଡର ବାହାରିବ ବୋଲି। ସମସ୍ତଙ୍କୁ ବହୁତ ବହୁତ ସଂଗ୍ରାମୀ ଅଭିନନ୍ଦନ, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଆମେ ମିଳିତ ହୋଇକି ଲଢ଼େଇବା। ସେ ଜୁନିୟର ସମସ୍ୟା, ଜୁନିୟର ଟିଚର ହେଇଥାନ୍ତୁ, ନର୍ସିଂ ଅଫିସର, ଫାର୍ମାସିଷ୍ଟ, ଲାବୋରେଟରୀ ଟେକ୍ନିସିଆନ, ମେଲ୍ ୱାର୍କର ହେଇଥାନ୍ତୁ, ଅନ୍ୟ ବିଭାଗରେ ଯେଉଁମାନେ ଅଛନ୍ତି, ଯିଏ ଫାଇନାନ୍ସ ଲରେ ବହୁତ ବର୍ଷ ହେଲାଣି ଖଟିଲେଣି, ସେମାନଙ୍କ କଥାକୁ ଧୀରେ ଧୀରେ ଆମେ ଉଠେଇଛୁ, ଆଉ ରାଜ୍ୟ ସରକାର ମଧ୍ୟ ତାଙ୍କ ପାଇଁ ଗୋଟେ ନିୟମ ଆଣିବ, ଯେଉଁମାନେ ଦୀର୍ଘ ବର୍ଷ ଧରିକି ଚୁକ୍ତି ଭିତ୍ତିକ ଅଛନ୍ତି 2013 ରୁଲ୍ ବାହାରେ ମଧ୍ୟ। ଧନ୍ୟବାଦ, ଆଉ ଆପଣମାନଙ୍କ ସହିତ ପୁଣି ଯେତେବେଳେ ଆମର ନିଷ୍ପତ୍ତି ହେବ ଆନ୍ଦୋଳନକୁ ଆମେ ଯିବୁ, ଅନ୍ୟ ବାବଦରେ ନେଇକି ଆଲୋଚନା କରିବୁ, ଆମେ ସବୁବେଳେ ଆମେ ସରକାରଙ୍କ ପାଇଁ କାମ କରୁଛୁ, ଏଇଟା ହେଉଛି ଆମେ ଦିନ ରାତି ଯୋଉ 5G ଆସିଲା ପରେ ଦିନ ରାତି ଏକ କରି କାମ କରୁଛେ, ତାହାର ମଧ୍ୟ ସଫଳତା ପାଉଛନ୍ତି ରାଜ୍ୟବାସୀ, ଆମେ ମଧ୍ୟ କାମ କରିବୁ, ଓଡ଼ିଶାକୁ ଆହୁରି ଆଗକୁ ନେଇକି ଯିବୁ, ଏଇଟା ମଧ୍ୟ ଆମ ରାଜ୍ୟ ସରକାରଙ୍କ ପାଖରେ ଆମେ ପ୍ରତିଶ୍ରୁତି ଦେଉଛୁ। କିନ୍ତୁ ଆମର ଯେଉଁ ସମସ୍ୟା ଟିକେ ଅଛନ୍ତି, ରାଜ୍ୟ ସରକାର ସମାଧାନ କରିଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଥିଲେ, ଯେହେତୁ ଫାଇନାନ୍ସିଆଲ କଣ୍ଡିସନ ଖରାପ ଥିଲା,
ସେତେବେଳେ ଚୁକ୍ତିଭିତ୍ତିକ ହେଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ, ଓଡ଼ିଶା ମାଟିରେ ଚୁକ୍ତିଭିତ୍ତିକ କଥା ଉଚ୍ଛେଦ ହେବ ତାର ଆମେ ପ୍ରୟାସ କରିବୁ। ଆମେ କେବଳ ପ୍ରୟାସ କରିବୁ, ଯାହା ହେବ ସରକାର ନିଷ୍ପତ୍ତି ନେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବିଶେଷ କରି ଯେଉଁମାନେ ଚୁକ୍ତିଭିତ୍ତିକ ପଦ୍ଧତିରେ ଉଚ୍ଛେଦର ମୁଖ୍ୟ ବିନ୍ଧାଣି ସାଜିଥିଲେ, ସବୁ ବୁଦ୍ଧିଜୀବୀ ବିଶେଷ କରି ସାମ୍ବାଦିକ ଭାଇ ଭଉଣୀମାନେ ଯେଉଁମାନେ ବିନା ମାନେ ସ୍ୱାର୍ଥ ତ ସେମାନଙ୍କ ଡ୍ୟୁଟି, କିନ୍ତୁ ବହୁତ ଖରାରେ ବର୍ଷାରେ ଭିଜିକି ସେମାନେ ନ୍ୟୁଜ୍ ନ କରିଥିଲେ ଏ ସମସ୍ୟାର ସମାଧାନ ହେଇନଥାନ୍ତା। ସରକାର ବିରୋଧୀ ଦଳ ସମସ୍ତଙ୍କ ସହଯୋଗ ରହିଛି ଏ ଉଚ୍ଛେଦ ପଛରେ, ଏବଂ ଆଗକୁ ଯେଉଁ ଆମର ଲଢ଼େଇ ରହିବ ସମସ୍ତେ ସହଯୋଗ ଚାହିଁବେ। ବିଶେଷ କରି ଯେଉଁମାନେ ନିୟମିତ ହୋଇଛନ୍ତି ସେଇ କର୍ମଚାରୀଙ୍କର ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସମସ୍ତେ ମିଳିତ ଭାବରେ ଏ ଲଢ଼େଇ ଆଗକୁ ଲଢ଼ିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଆମେ ପୁଣି ଆପଣଙ୍କୁ ଅପଡେଟ୍ ଦେବୁ, ଅନ୍ୟମାନଙ୍କ ଯେଉଁମାନେ ଆଶା ରଖିଥିବେ, ସରକାର ନିହାତି ସମସ୍ତଙ୍କ କଥା ପର୍ଯ୍ୟାୟକ୍ରମରେ ବୁଝୁଛନ୍ତି, କିନ୍ତୁ ବହୁତ ବିଳମ୍ବ ହେଉଥିବାରୁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।